ହଜିଗଲା ମାନବିକତା। ବୃଦ୍ଧା ବୟସରେ ଛାଡ଼ି ଚାଲିଗଲେ ନିଜର ଜନ୍ମକଲା ପୁଅ। ଯେଉଁ ମା ଦଶ ମାସ ଦଶ ଦିନ ନିଜ ଗର୍ଭରେ ରଖି ବହୁ ଦୁଃଖ କଷ୍ଟ ସହି ବଡ଼ କଲା, ସେହି ମାଆକୁ ଛାଡ଼ି ଚାଲିଗଲେ ଗୋଟିଏ କି ଦୁଇଟି ନୁହେଁ, ତିନି ଜଣ ଭେଣ୍ଡିଆ ପୁଅ ସାଙ୍ଗକୁ ତିନି ବୋହୂ। ବୃଦ୍ଧା ବୟସରେ ଜନ୍ମକଲା ମାଆକୁ ରୋଗଶଯ୍ୟାରେ ଛାଡ଼ି ଘର ବାରଣ୍ଡାରେ ଫୋପାଡ଼ି ଦେଇ ଘରେ ସମସ୍ତେ ତାଲା ପକାଇ ଭଡ଼ାଘରେ ରହୁଥିବାର ଜାଣିବାକୁ ମିଳିଛି। ପକ୍ଷାଘାତ ରୋଗରେ ମାଆ ପଡ଼ି ଛଟପଟ ହେଉଛି। ଏଭଳି ଅବସ୍ଥାରେ ବିବାହିତ ଝିଅ ଅଣ୍ଟା ଭିଡ଼ିଛି ନିଜର ମାଆର ସେବା କରିବା ପାଇଁ। ସାଇ ପଡ଼ିଶା ଯାହା ପାଆନ୍ତି ଖାଇବାକୁ ମୁଠେ ଦିଅନ୍ତି, ହେଲେ ଏ ବୃଦ୍ଧା ଜଣକ ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ କିଶନନଗର ଥାନା କୁଳସମିତା ଗାଁରେ। ବୃଦ୍ଧା ଜଣକ ହେଲେ କୁଳସମିତା ଗାଁର ସ୍ୱର୍ଗତ ମହେଶ୍ୱର ବେହେରାଙ୍କ ପତ୍ନୀ ଧଡ଼ି ବେହେରା। ବୟସ 75ରୁ ଉର୍ଦ୍ଧ ହେବ। 8 ମାସ ହେବ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଅତିଶୟ ଅବସ୍ଥାରେ ପଡ଼ି ରହିଛନ୍ତି ବୃଦ୍ଧା ଜଣକ। ତିନି ଭାଇ ତାଲା ଦେଇକିରି ପଳେଇ ଯାଇଛନ୍ତି। ମୁଁ ଅନୁରୋଧ କରୁଛି ମୋ ତିନି ଭାଇ ଆସିକିରି ମାଆକୁ ଟିକେ ପଚାରନ୍ତୁ, ଖାଇବାକୁ ଦିଅନ୍ତୁ। ସେ ସାଇ ପଡ଼ିଶାରେ ବାଣ୍ଟି ମାଗି ମୁଗିକି ଖାଉଛି। ମୁଁ ପ୍ରଶାସନକୁ କହୁଛି କେମିତି ମୋ ମାଆଟା କେମିତି ଭଲରେ ରହୁ, କେମିତି ଆସନ୍ତୁ। ମୁଁ ଥାନାରେ ଦେଇଥିଲି, ତଥାପି ଆସୁନାହାନ୍ତି। ହାତ ଗୋଡ଼ ଚାଲୁନି, ହେଲେ ଗଣ୍ଡେ ଖାଇବା ପାଇଁ ଘୁଷୁରି ଘୁଷୁରି ପଡ଼ିଶା ଘରକୁ ଯାଇ ହାତ ପାତିବାକୁ ପଡ଼ୁଛି। ଏଭଳି ଅବସ୍ଥାରେ ଖବର ପାଇ ଏକମାତ୍ର ବିବାହିତ ଝିଅ ମାଆର ସେବା କରିବା ସହ ଭାଇମାନଙ୍କୁ ନିବେଦନ କରିଛି ତୁରନ୍ତ ଫେରିଆସ। ମାଆର ସେବା କରିବା ପାଇଁ ଖାଲି ସେତିକି ନୁହେଁ, ଭାଇମାନେ ଫେରିଆସିବାକୁ ମାଆକୁ ନେଇ ଥାନାରେ ମଧ୍ୟ ଅଭିଯୋଗ କରିଛି, ହେଲେ କେହି ବି ଗୁହାରି ଶୁଣୁନାହାନ୍ତି। ଏବେ ମଧ୍ୟ ବୃଦ୍ଧା ଜଣକ ଚିତ୍କାର କରୁଛି ବଞ୍ଚିବା ପାଇଁ। ପୋଲିସ ଓ ପ୍ରଶାସନ ହସ୍ତକ୍ଷେପ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଏବେ ମାସେ ହେବ କିମ୍ବା କି 25 ଦିନ ଖଣ୍ଡେ ହେବ, ତିନି ପୁଅ ଯାକ ତିନିଟା ରୁମ୍ରେ ତାଲା ପକାଇ ଯେଝା ବାଟରେ ଯେଝା ପଳାଇ ଯାଇଛନ୍ତି। ବୁଢ଼ିକି ଟୋଟାଲ ଖାଇବା ପିଇବାକୁ କିଛି ଆଉ ଏଇ ସାଇ ପଡ଼ିଶା ଯାହା ଦେଉଛନ୍ତି, ନହେଲେ ତିନି ପୁଅଙ୍କର ଆଉ ଦେଖା ଦର୍ଶନ ନାହିଁ ମାସେ ହେବ। ଯଦି ନ ଆସୁଛନ୍ତି ସେ ତିନି ପୁଅ ଯାକ, ପ୍ରଶାସନକୁ ଆମର ଏତିକି ଅନୁରୋଧ, ସେ ତିନି ପୁଅଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କର ତିନି ପୁଅ ତିନି ବୋହୁ, ତାଙ୍କୁ ତ ଏମିତି ଅବସ୍ଥାରେ ଛାଡ଼ିଛନ୍ତି, କେହି ଆସୁନାହାନ୍ତି। ଆଉ ଆଜିକି 20 ଦିନ ହେଲାଣି ସେ ଏମିତି ଦେହହୀନ ଅବସ୍ଥାରେ ପଡ଼ିଛି। ପାଖ ପଡ଼ୋଶୀ ହିସାବରେ ଆମେ ଚାହୁଁଛୁ ଯେ ତିନି ପୁଅକୁ ଡାକିକି ତାଙ୍କ ବ୍ୟବସ୍ଥା ସେ କରିଲେ ବୁଡ଼ି ରହିବ ଆଉ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।